କାହାଣୀ, ଗର୍ବ କର ନାହିଁ। ଜଣେ ଧନୀ ବ୍ୟକ୍ତି ସକ୍ରେଟସ୍ଙ୍କୁ ଭେଟିବା ପାଇଁ ପହଞ୍ଚିଲା। ସେଠାରେ ତାଙ୍କ ସହିତ ବାର୍ତ୍ତାଳାପ କରୁ କରୁ ନିଜର ପ୍ରଶଂସା କରି ଚାଲିଲା। ଯେତେବେଳେ ତା'ର ଆତ୍ମପ୍ରଶଂସା ବଢ଼ିଗଲା ତ ସକ୍ରେଟିସ୍ ପୃଥିବୀର ନକ୍ସା ମଗାଇଲେ ଏବଂ ତାକୁ ପଚାରିଲେ, ବନ୍ଧୁ, କୁହ ତ ଏଇ ନକ୍ସାରେ ତୁମର ଘର କେଉଁଠି? ସେହି ନକ୍ସାରେ ତାକୁ ତା ଘର ବା କେଉଁଠି ମିଳନ୍ତା? ବହୁତ ଚେଷ୍ଟା କଲା ପରେ ଚଣା ଦାନା ପରି ଛୋଟିଆଟେ ତା'ର ଦେଶ ତାକୁ ଦେଖାଗଲା। ସକ୍ରେଟିସ୍ ତାକୁ ବୁଝାଇ କହିଲେ, ବନ୍ଧୁ, ପରମାତ୍ମା ଅନନ୍ତ ବିସ୍ତାରର ବ୍ରହ୍ମାଣ୍ଡ ରଚନା କରିଛନ୍ତି। ସେହି ବ୍ରହ୍ମାଣ୍ଡରେ ଅନେକ ଗ୍ରହ ଅଛନ୍ତି। ସେଗୁଡ଼ିକ ମଧ୍ୟରୁ ଗୋଟିଏ ଗ୍ରହ ହେଉଛି ପୃଥିବୀ। ଏହି ପୃଥିବୀ ଉପରେ ଅନେକ ଦେଶ ଅଛି। ସେଗୁଡ଼ିକ ମଧ୍ୟରୁ ତୁମ ଦେଶ ଗୋଟିଏ। ତୁମ ଦେଶରେ ପୁଣି ଅନେକ ରାଜ୍ୟ ଅଛି। ସେଥିମଧ୍ୟରୁ ଏକ ରାଜ୍ୟ ହେଉଛି ତୁମର। ତୁମ ରାଜ୍ୟରେ ଅନେକ ନଗର ଅଛି। ସେଥିରୁ ତୁମର ନଗର ଗୋଟିଏ। ତୁମ ନଗରରେ ଅନେକ ଧନପତି ଥିବେ। ସେମାନଙ୍କ ଭିତରୁ ତୁମେ ଜଣେ। ପରମାତ୍ମାଙ୍କର ଏତେ ବଡ଼ ସାମ୍ରାଜ୍ୟରେ ଯେହେତୁ ମନୁଷ୍ୟର ସ୍ଥାନ ଏତେ ଛୋଟ, ତେଣୁ ଏତେ ବ୍ୟର୍ଥ ଅହଙ୍କାର କରି ଲାଭ କ'ଣ? ଟିକିଏ ଅଟକି ଯାଇ ସକ୍ରେଟିସ୍ ଆଗକୁ ଆହୁରି କହିଲେ, ସାଂସାରିକ ଉପଲବ୍ଧିଗୁଡ଼ିକ ଉପରେ ଗର୍ବ କରିବା ଅପେକ୍ଷା ତୁମେ ସେହି ସୌଭାଗ୍ୟକୁ ବିକଶିତ କରିବାକୁ ପ୍ରଯତ୍ନ କରିବା ଉଚିତ, ଯାହାଦ୍ୱାରା ତୁମର ଜୀବନ ସାର୍ଥକ ହୋଇପାରିବ। ବ୍ୟକ୍ତିଟି ଏଥର ବୁଝିଗଲା ଏବଂ ସକ୍ରେଟିସ୍ଙ୍କ ପାଦ ତଳେ ମଥା ନତ କରି ଚାଲିଗଲା। ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।